ତୁମେ ମୋତେ ଖାଲି ମୋ ଦେହଟାକୁ ପବିତ୍ର କରିଦିଅ। କେମିତି କହିଥିଲେ ତୁ ଆଉ ବୁଝିଥାନ୍ତୁ? ବାପା ଆଇକି ଚାଲି ଆସିଲୁ, ବାପାକୁ ବୋଧେ ପଚାରି ପାରିଲେ କିନ୍ତୁ ପଚାରିବାର ପରିସ୍ଥିତିରେ ନଥିଲି ମାମୁଁ। ରାତି ପାଇଥିଲେ ରାଣୀ ମଙ୍ଗଳା ହେଇଯାଇଥାନ୍ତା। ସେ ମଙ୍ଗଳା ହେଇଯାଇଥିଲେ ତୋର କଣ ନିହାଲ ହେଇଯାଇଥାନ୍ତା? କିନ୍ତୁ ସବୁ କରୁଛି ମୋ ସାଙ୍ଗର ଭଉଣୀ ମାମୁଁ। ଓ ସେଇଥିପାଇଁ ପାଶି ଫୁଲ ମାଳଟାକୁ ତୋ ବେକରେ ଗୋଳେଇ ଦେଲେ ଆଉ ତୁ ସିଧା ବେକଟାକୁ ସିଧା କରି ଦେଖେଇ ଦେଲୁ। ଥରେ ତାଙ୍କ ଚରିତ୍ର ବିଷୟରେ ପଚାରି ବୁଝିଛି ମାମୁଁ ମୋ ସମୟ କଥାବାର୍ତ୍ତା କରନ୍ତୁ କହୁଛି। ରାଣୀର ଚରିତ୍ରକୁ ପଦେ ଆଉ କିଛି କହିଲେ ମୁଁ ଆପଣଙ୍କୁ କେବେ କ୍ଷମା ଦେବିନି। ତୁ ମୋ ପ୍ରଶ୍ନର ଉତ୍ତର ଦେ। ତୁ ଯାହାକୁ ସାଙ୍ଗରେ ନେଇ ଆସିଛୁ ସେ ବିବାହ ପୂର୍ବରୁ କେତେ ଥର ଅପରେସନ କରିଛି ଆଉ କେତେ ଜଣକୁ ଦେହଦାନ କରିଛି? ଆପଣ ମୋ ସମୟ କଥାବାର୍ତ୍ତା କରନ୍ତୁ। ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ରିଟାୟାର୍ଡ ମେଜର ଆଉ ଜଣେ ରିଟାୟାର୍ଡ ମେଜରଙ୍କ ମୁହଁରେ ଏମିତି କୁଚିତ ଭାଷା କେବେ ଶୁଭା ପାଇନା। ଆପଣଙ୍କର ମନେ ରଖିବା ଉଚିତ ମୁଁ ଯାହାକୁ ସାଙ୍ଗରେ ନେଇ ଆସିଛି ସିଏ ଆପଣଙ୍କ ବୋହୂ। ମୁଁ ତାକୁ କେବେ ସ୍ୱୀକୃତି ଦେବିନି। କାହିଁକି ଜାଣି ଆଉ ତ କୋଉଗୁଡ଼ାରେ କହ ତା ଛଡ଼ା ଭାଇ ତ କିଛି ଭୁଲ କରିନାହାନ୍ତି। ଗୋଟାଏ ବେସାର ମତରେ ସିନ୍ଦୁର ଦେଇ ସେ ସମାଜରେ ଆଦର୍ଶ ହେଇପାରିଛନ୍ତି। କଣ ଅଛି ତ এই বীরেন্দ্র রায় খানদান সত মিশিবার তার অকাত নাই। কଣ ଅଛି ତ উঠা গাড়ি ব্যাগ বালান্স ଗାଡ଼ି ବ୍ୟାଗ୍ ଫ୍ୟାଗ୍ ମଣିଷ ପରିବାର ମାପକାଠି ନୁହେଁ କା? ଆରେ ଅପରାଜିତ ବାବୁ ତୁ କିଏ? ମୁଁ ଆପଣଙ୍କ ପୁଅ। ଆରେ ତୁ ମୋ ବାପା ନୁହଁ। ନିଷ୍ପତ୍ତି ନେବାର ଦାୟିତ୍ୱ କେବଳ ମୋର। ହେଲେ ଆପଣଙ୍କ ସେ ମନୋଭୋଗୀ ନିଷ୍ପତ୍ତି ଆମେ ମାନି ପାରିବୁନି। ସଦର ଗେଟ୍ଟା ଖୋଲା ଅଛି ଘର ଛାଡ଼ି ଯାଇପାରିବୁ। ମୋ ଗାଡ଼ି ଗାଡ଼ିରେ ଟିକେ ହିଁ ମୋର ଫୋନ୍ ଆଣିଛି। Get out! I say fast to get out! Get out! I say बाबा है केमिति बहुत सारा कर्म देवा मम्मी का ମୋର ଭୁଲି ଯାଇଛି ବାବା। ଆପଣଙ୍କ ବାବା ମୋତେ ସବୁଦିନ କରିଥିବାରୁ ମୁଁ ଆପଣଙ୍କ ପାଖରେ କାନ ଧରି ଭୁଲ କରିଛି। ରାଣୀ ମୋ ପାଇଁ ଏଭଳି ଅଶାନ୍ତିର ଝଡ଼ ସୃଷ୍ଟି ହେଉଛି। ତୁମ ବାପାଙ୍କ ପଛରେ ପାଚିରେ ଠିଆ ହବ। ତାଛଡ଼ା ମୁଁ ତ ଗୋଟେ ହତ ଭାଗିନି ନା। ମୋ ଭାଇକୁ କହିଲି ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଚାଲିଯିବ କୁଆଡ଼େ ଚାଲିଯିବ? 10 ଦିନ ପର୍ଯ୍ୟନ୍ତ ସାକ୍ଷୀରେ ମୁଁ ତୁମ ବିବାହ କରିବି। ସମସ୍ତ ସମ୍ପତ୍ତି କରି ମୁଁ ସହଭାଗୀ ହେବି। ତାଛଡ଼ା ଗାଡ଼ି ଯଦି ଏଥିରେ ଖୁସି ନାହାନ୍ତି ଚାଲିଯିବା। ତମେ ଘର ଛାଡ଼ି ଚାଲିଯିବ? ଠିକ ଅଛି, ମୁଁ ଏଠି ଘରେ ସେବା ଏକ ଶୋଇ ଯାଉଛି। ତମେ ମୋ ଛାତିରେ ପାଦ ବି ଚାଲିଯାଅ। ବିରାଟ ବିରାଟ ମୋ କଥା ଶୁଣ ବିରାଟ। ଗାଡ଼ିଙ୍କ ମନରେ କଷ୍ଟ ଦେବା ଉଚିତ ନୁହଁ। ମତେ ବି ସାଙ୍ଗରେ ନେଇଯାଅ। ତୁ କାହିଁକି ମୋ ସାଙ୍ଗରେ ଯିବୁ? ସେଦିନ ରାମ ସୀତାକୁ ଛାଡ଼ି ଲକ୍ଷ୍ମଣ ଏକା ରହିପାରିଥିଲେ ଭାଇ। ତୋର ଯଦି ଏକେ ରହିବାର ଅଧିକାର ନାହିଁ ମୁଁ ଏକେ ରହିବି କଣ ପାଇଁ? ଚାଲ ମତେ ବି ସାଙ୍ଗରେ ନେଇଯାଅ। ଠିକ ଅଛି ତୋର ଯଦି ସେ ଗୋଟିଏ ଇଚ୍ଛା ତାହେଲେ ମୁଁ ମନା କରିବି କାହିଁକି? ଡାଡି ମୋର ଯଦି କିଛି ଭୁଲ ହେଇଯାଏ ତାହେଲେ ମତେ କ୍ଷମା କରିଦେବେ ଡାଡି। और शेष निष्पत्ति शुणी दो। मोर गार में तो बीरेंद्र अन्याय को केवे मु बर्दाश्त कर पारिबे। आगे गतरे तमे माने मते मारा कर जाऊ। मो कहारी को छाड़ीबनी। गोटी गोटी कर समाज के मारी। अपराध कर तो तो गए मु साथे देखो तो गए ମୁଁ କହିଛି ଆପଣ ମତେ କଣ କରିଛନ୍ତି? ନାଇଁ ବାବୁ, ମୋ ପାଇଁ ଏଭଳି ଅଶାନ୍ତିର ଝଡ଼ ସୃଷ୍ଟି ହେଉଛି। ଆପଣ ମୋତେ କହିକି ସବୁ ସମସ୍ୟାର ସମାଧାନ କରିଦିଅନ୍ତୁ। ବାବୁ ए गम अरे जो आ तुसी जा तोळे निजो पार्टी का तुम सब ठीक कर को आ फेरी को अभियान कहीं
ଯଦି ବନ୍ଧୁ ହିସାବରେ ଏଠିକି ଆସିବାର ଅଛି ପ୍ରଥମେ ଶାଳୀନତା ଶିଖ। Get out. I say first you get out. Get out. ତାମାନେ ଡାଡି ଆପଣ ଏତେ ସମୟ ଯାହା ସବୁ କହୁଥିଲେ ସବୁ ଅଭିନୟ ଡାଡି ତମ ମାମୁକୁ ଶିକ୍ଷା ଦେବା ପାଇଁ ମୁଁ ଗୋଟେ ଆକ୍ଟିଂ କରୁଛି ଡାଡି। ବାବୁ ବାବୁ ନୁହେଁ ମା ନାଇଁ ବାବୁ ମୁଁ ଆପଣଙ୍କୁ ବାପା ବୋଲି ଡାକି ପାରିବି ଆପଣ ବି କହିଲେ ନା ସେମାନେ ଯେମିତି ଡାକି କରି ଡାକୁଛନ୍ତି ମୁଁ ସେମିତି ଆପଣଙ୍କୁ ଡାକି କରି ଡାକିବି ସେଇଟା ଠିକ ନୁହେଁ ବାବୁ କାହିଁକି ନା ମୋର ପରା ଓଡ଼ିଆ ଘରେ ଜନ୍ମ ଓଡ଼ିଶାର ପାରିପକନରେ ମୋ ଜୀବନ ଗଲା ଓଡ଼ିଆ ହିନ୍ଦୁ ସଂସ୍କୃତି ପରମ୍ପରା ବିଷୟରେ ମୋ ବଡ଼ ଭାଇ ମୋତେ ଶିଖେଇଛନ୍ତି ମୋ ଭାଉଜଙ୍କ ଠାରୁ ମୁଁ ଲକ୍ଷ୍ମୀ ପୁରାଣ ପଢିଛି ଆପଣ କହିଲେ ବାବୁ ଏତେ ସବୁ କଥା ଜାଣି ସାରିବା ପରେ ବି ମୁଁ କଣ କରି ଆପଣଙ୍କୁ ଜାଣି କରି ଡାକିପାରିବି ଠିକ ଅଛି ଡାଡି ମୁଁ ତାହେଲେ ଆସୁଛି। ମୁଁ ଯାଉଛି ଟିକେ ଟଙ୍କା ଦର କରି ଆସେ। ଡାଡି ଏମିତି ଅଭିନୟ କରିବ ବୋଲି ମୁଁ